ମୋ ସାଇକେଲରେ ମହାଦୁର୍ନୀତି, 25,000 କିଣିଥିଲେ ବିକ୍ରି ହେଉଛି 500, ପଇସା ଲୁଟି ମାଲେମାଲ ଦଲାଲ, ଦୁର୍ନୀତି ବିରୋଧରେ ବିଜେପିର ବିକ୍ଷୋଭ। କବାଡ଼ିଖାନାରେ ଖତ ଖାଉଛି ଶହ ଶହ ମୋ ସାଇକେଲ, ଯୋଜନା କରି ଟଙ୍କା ଲୁଟିବାରେ ବ୍ୟସ୍ତ କିଛି ଦଲାଲ। ହେଲେ ସ୍ମାର୍ଟ ସିଟିର ସ୍ୱପ୍ନ ଦେଖାଉଥିବା ରାଜ୍ୟ ସରକାର କିନ୍ତୁ ନୀରବ, ଯାହାକୁ ନେଇ ବର୍ଷିବା ସହ ରାସ୍ତା କୋହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିଛି ରାଜ୍ୟ ବିଜେପି। ଭାରତୀୟ ଜନତା ପାର୍ଟି କହିଛି ସାଧାରଣ ଜନତାଙ୍କ ଟିକସଦାତାଙ୍କ ଅର୍ଥରୁ ଖର୍ଚ୍ଚ ହୋଇଛି। ହେଲେ କିଲୋ ହିସାବରେ 40 ବିକ୍ରି ହେଉଛି ସାଇକେଲ, 25,000 କିଣାଯାଇଥିବା ସାଇକେଲକୁ ମାତ୍ର 500 ବିକ୍ରି କରାଯାଉଥିବା ବିଜେପି ଅଭିଯୋଗ କରିଛି। ଏହି ଦୁର୍ନୀତି ବିରୋଧରେ ଶିଶୁ ଭବନ ଛକ ନିକଟରେ ଆଜି ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଶହ ଶହ କୋଟି ଟଙ୍କା ଆସୁଛି କେନ୍ଦ୍ରରୁ ସ୍ମାର୍ଟ ସିଟି ନାଁରେ, କିଭଳି ଭାବରେ ଓଡ଼ିଶାବାସୀଙ୍କୁ ଭୁବନେଶ୍ୱରବାସୀଙ୍କୁ ଏମାନେ ଠକୁଛନ୍ତି, ଏଇଥିରୁ ଆପଣମାନେ ଅନୁମାନ କରୁଥିବେ। ଆଗାମୀ ଦିନରେ ଯଦି ଯେଉଁମାନେ ଆଧାରେ ଦୋଷୀ ତାଙ୍କୁ ନ ଧରାଯାଏ, ତାଙ୍କୁ ଦଣ୍ଡ ନ ଦିଆଯାଏ, ନିଶ୍ଚିତ ଭାବରେ ଏ ଲଢ଼େଇ ଜୋରଦାର ହେବ। ଭାରତୀୟ ଜନତା ପାର୍ଟି ଏ ଯେଉଁ ମୋ ସାଇକେଲ ବିକ୍ରି ହୋଇଛି ଗାପବାଡ଼ିଆରେ, ତାର ପ୍ରଶ୍ନ କରୁଛି କ'ଣ ପାଇଁ ବିକ୍ରି ହେଲା। ତୁମେ ତ ସାଇକେଲ 2,000 କିଣିଥିଲ, 5 ଦେଇକି ମେଣ୍ଟେନାନ୍ସ ବାବଦରେ 20 ବର୍ଷକୁ ଦିଆ ହେଉଥିଲା, ପୁଣି ସାଇକେଲର ଏମିତି ଅବସ୍ଥା କ'ଣ ହେଲା ଯେ ମେଣ୍ଟେନ ହେଇପାରିଲାନି, ଯାହାଫଳରେ କି କବାଡ଼ିଆକୁ ବିକ୍ରି କରାହେଲା। 2018 ନଭେମ୍ବର 26 ରାଜ୍ୟ ସରକାର ଆରମ୍ଭ କରିଥିଲେ ମୋ ସାଇକେଲ ଯୋଜନା, ଖର୍ଚ୍ଚ ହେଲା 5 କୋଟି। ହେଲେ 2.5 ବର୍ଷ ପରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। କବାଡ଼ିଆ ଖାନାରେ ଗଦା ହୋଇଛି 150 ଅଧିକ ମୋ ସାଇକେଲ, ସବୁ ସାଇକେଲରୁ ଖୋଲାଯାଇଛି ଲକ୍। ସେହିପରି ଏହି ଭିଜୁଆଲ ଦେଖନ୍ତୁ, ଏହି ବ୍ୟକ୍ତି ଜଣକ ସାଇକେଲ ଚଳାଇବା ପରିବର୍ତ୍ତେ କାନ୍ଧରେ ନେଉଥିବା ଦେଖାଯାଇଥିଲା। ଏମିତି କାହିଁକି ବୁଝିବାରୁ ଜଣାପଡ଼ିଲା ବ୍ୟକ୍ତି ଜଣକ ସାଇକେଲଟିକୁ କବାଡ଼ିଖାନାରେ ବିକ୍ରି ପାଇଁ ନେଉଥିଲେ। ଯେତେବେଳେ ପଇସା ଦରକାର ହୋଇଛି, ବାରମ୍ବାର ସାଇକେଲ ରାସ୍ତାରୁ ଉଠାଇଛନ୍ତି ଆଉ ବିକ୍ରି କରିଛନ୍ତି ବୋଲି ବ୍ୟକ୍ତି ଜଣକ କହିଥିଲେ। କହିବାକୁ ଗଲେ 15,000 ସରକାର ଗୋଟେ ଗୋଟେ ସାଇକେଲକୁ କିଣିଥିଲେ, ଏବେ ତାକୁ କିଲୋ ପ୍ରତି ଯଦି 50 ମାନେ ଗୋଟେ ସାଇକେଲକୁ 500, ଯାହା ହେଲେ ବି ଏଥିରେ ତ ପବ୍ଲିକ ପ୍ରପର୍ଟି ଇନଭଲ୍ଭମେଣ୍ଟ ରହୁଛି, କାରଣ ଆମ ସମସ୍ତଙ୍କର ଫଣ୍ଡ ଏଇଟା, ଆଉ ଏଇଟା ବି ଗ୍ରହଣୀୟ ନୁହେଁ, ଆଉ ଏଇଟା ବି ଯାହା ହେଲେ ବି ଆମର ରାଜସ୍ୱ ହେଉ କି ଆମର ବଜେଟ୍ ହିସାବରେ ଏଇଟାକୁ ଆମ ଓଡ଼ିଶା ପାଇଁ ଏବଂ ଆମ ସମସ୍ତଙ୍କ ପାଇଁ ଏଇଟା ବି ଲସ୍ର ମ୍ୟାଟର। କଚଡ଼ା ମେ ବେଚନେ କେ ଲିଏ ୟେ ତ ଗଭର୍ଣ୍ଣମେଣ୍ଟ କା ହେ, ଗଭର୍ଣ୍ଣମେଣ୍ଟ କା ନାଇଁ ହେ। ଏସେ ଆଗେ ପହେଲେ କି ହୋ କି ଏକ ପହେଲି ବାର ହେ ଆପକା? ପହେଲା ତ ହମେଶା ହେ। ଏସେ ହମେଶା ବେଚେ ତୋ ଲେ? ହାଁ। ଓ ଲେ ଲେତେ ହେ? ହାଁ। ଲେକେ କା କରତେ ହେ? କୋଇ କଚଡ଼ା ମେ ଚଲେ ଜାତା। ଏବେ ପ୍ରଶ୍ନ, କବାଡ଼ିଖାନାରେ ମୋ ସାଇକେଲ କରୁଛି କ'ଣ? ଯଦି ସଜଡ଼ା ହେବାକୁ ଯାଉଛି ତାହେଲେ କେମିତି ଉଭାନ ହୋଇଯାଉଛି ସାଇକେଲ? ବିଏମ୍ସି କରୁଛି କ'ଣ? ବିଜେପିର ଅଭିଯୋଗ, ସାଧାରଣ ଲୋକଙ୍କ ଟିକସକୁ ନଷ୍ଟ କରୁଛନ୍ତି ରାଜ୍ୟ ସରକାର। ସ୍ମାର୍ଟ ସିଟି ନାଁରେ ଶହ ଶହ କୋଟିର ହରିଲୁଟ୍ ଚାଲିଛି, କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ରାଜ୍ୟ ସରକାର? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସାହୁଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।